କଳାକାର ହବାର ଗୁଣ ତମ ପାଖରେ ଅଛି, ଏଇଥିପାଇଁ କହୁଛି। ତମେ ଏତେ ସୁନ୍ଦର ଟେକ୍ନିକରେ ଗାଇଲ ତମେ ଗୀତ, କାହାକୁ ବି ଜଣା ପଡ଼ିବନି ତମ ଗଳା ବସି। ସେଇ ଟେକ୍ନିକଟା ସମସ୍ତଙ୍କୁ ଶିଖିବା ଦରକାର। ଆଜି ରାତି 9ଟାରେ ଏବେ କେବଳ ସିଦ୍ଧାର୍ଥ ସିଦ୍ଧାର୍ଥ ଟିଭି, ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।